ନମସ୍କାର ବନ୍ଧୁଗଣ, ଆଜି ମୁଁ କିଛି ରାମାୟଣ ବର୍ଣ୍ଣିତ ଭରତର କଥାଚିତ୍ର ଉପରେ ବର୍ଣ୍ଣନା କରିବାକୁ ଯାଉଛି, ଯେଉଁ କବିତାର ଶୀର୍ଷକ ହେଉଛି ନିଃସ୍ୱାର୍ଥ ପରାୟଣ ଭରତ। ଭାବ ଭକ୍ତି ମନ ଅର୍ପି ଯୁଗଳ ଚରଣେ, ନଥିଲା ଲାଳସା ତାଙ୍କ ରାଜ ସିଂହାସନେ। ବୀର ହର ବେଗେ ହଜେ ଦୁଃଖ ଦର ମନ, ମୁଖେ ଧରି ଅଶ୍ରୁଧାର କଲେ ସେ ବନ ଗମନ। ନିରନ୍ତର ପ୍ରେମ ଅଭିଳାଷ ତାଙ୍କ ନିଃସ୍ୱାର୍ଥ ମନ, ଭାତୃ ଦରଶନ ପାଇଥିଲେ ଅତି ଭାବପ୍ରବଣ। ପ୍ରଭୁ ଚରଣେ କରିଥିଲେ ଯାଇ ପୁଷ୍ପ ଅର୍ପଣ, ଯୁଗେ ଇତିହାସେ ରହେ ତାଙ୍କ ତ୍ୟାଗ ସମର୍ପଣ। ରାଜ ସିଂହାସନେ ଯାଇ କଲେ ପାଦୁକା ସ୍ଥାପନ, ପ୍ରଜାଙ୍କ ନିବେଦନେ କଲେ ରାଜ୍ୟ ସମ୍ପାଦନ। ତ୍ୟାଗର ପ୍ରତୀକ ଅଟନ୍ତି ସେ ରାଜା ଭରତ, ତାଙ୍କ ନାମେ ଗଢ଼ା ଆଜି ଏ ଅଖଣ୍ଡ ଭାରତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ କବିତାଟି ସୁନ୍ଦର ଏବଂ ଭଲ ଲାଗେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।